ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କଥା ହେବା କି ସୀମାଞ୍ଚଳ ଆମେ କେମିତି ଯିବା। ମୁଁ ତ ଏବେ ଆନ୍ଧ୍ରପ୍ରଦେଶରେ ହିଁ ରହୁଛି, ସୀମାଞ୍ଚଳ ପାଖାପାଖି ତ ମୁଁ କେତେଥର ଗଲିଣି। ସେଥିପାଇଁ କହୁଛି କି ପ୍ରାୟତଃ ଲୋକ ତ ଓଡ଼ିଶାରୁ ଆସୁଥିବେ, ତ ସେ ବିଷୟରେ କିଛି ଜାଣିବା ବି ଦରକାର। ସୀମାଞ୍ଚଳ ଯିବା ପାଇଁ ଆମେ ବସ୍ରେ ବି ଯାଇପାରିବା, ଟ୍ରେନ୍ରେ ବି ଯାଇପାରିବା। ଯଦି ଆମେ ବସ୍ରେ ଯାଉଛେ କହିଲେ, ବସ୍ରେ ଆମେ ବ୍ରହ୍ମପୁର ଯଦି ଚାଲୁ ହେଉଛେ ତ ଆମ ବିଶାଖାପାଟଣା ଯିବା ବସ୍, ମାନେ ପ୍ରାଇଭେଟ୍ ବସ୍ ହିଁ ଯିବା ପାଇଁ ପଡ଼ିବ। ବସ୍ରେ ଗଲେ ଆପଣଙ୍କୁ ଡାଇରେକ୍ଟ ବିଶାଖାପାଟଣା ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବନି। ହନୁମନ୍ତ ବକାଲେ ଗୋଟେ ଅଛି, ସେଇଠି ଆପଣ ଓହ୍ଲିଯିବେ। ବିଶାଖାପାଟଣା କମ୍ ସେ କମ୍ 10 କିଲୋମିଟର ପୂର୍ବରୁ ହିଁ ପଡ଼େ, 10 ନହେଲେ କିଛି ହେବ। ହନୁମନ୍ତ ବକାରେ ଓହ୍ଲି ପଡ଼ିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ସେଇ ରୋଡ଼କୁ ଯିବାକୁ ପଡ଼ିବ। ସେଇ ରୋଡ଼ ଗଲା ପରେ ସେଇଠିକି ଆପଣ ମାନେ ପାହାଡ଼, ସୀମାଞ୍ଚଳ ପାହାଡ଼ ତଳକୁ ଯିବା ପାଇଁ ପଡ଼ିବ। ସେଠି ପ୍ରବଳ ବସ୍ ମିଳିବ। ଆଉ କିନ୍ତୁ 25 ନମ୍ବର ବସ୍ରେ ଯଦି ଆପଣ ବସୁଛନ୍ତି, ସେଇଠୁ ଆପଣ ଡାଇରେକ୍ଟ ପାହାଡ଼ ଉପରକୁ ଯାଇପାରିବେ ସେଇ ଟିକଟ୍ରେ। କିନ୍ତୁ ଆପଣ ଯଦି ଅନ୍ୟ ବସ୍ରେ କି ଅଟୋରେ ଯାଉଛନ୍ତି ମନ୍ଦିର ତଳକୁ, ସେଠି ଆପଣଙ୍କୁ ମନ୍ଦିରର ବସ୍ ମିଳିବ, ଯେଉଁଟାକି ମନ୍ଦିର ତଳେ ପାହାଡ଼ ତଳେ ଏଇ କାଉଣ୍ଟରରେ ଆପଣଙ୍କୁ ଟିକଟ୍ କରିବା ପାଇଁ ପଡ଼ିବ। ସେଇଟା ଟିକଟ୍ କଲା ପରେ ଆପଣଙ୍କୁ କେତେ 25 ଟଙ୍କା ଖଣ୍ଡେ ପଡ଼ିବ ଗୋଟେ ଟିକଟ୍। 25 ନୁହେଁ, 10 ଟଙ୍କା। 10 ଟଙ୍କାରେ ସେଇ ଟିକେଟ୍ ଆପଣ ଉପରକୁ ଯାଇପାରିବେ। ଆସିଲା ବେଳେ ପୁଣି 10 ଟଙ୍କା ଲାଗେ, ନହେଲେ ସେଇଠି ବସ୍ରେ ବି ଆସିପାରିବେ। ଆଉ ପାହୁଚ ବି ଅଛି, ଆପଣ ଚାଲିକି ଯାଇ ଚାହିଁଲେ ବି ଯାଇପାରିବେ। ଆଉ ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି ହେଲେ, ଆପଣ ବ୍ରହ୍ମପୁର କି ଭୁବନେଶ୍ୱରରୁ ଆସୁଛନ୍ତି ହେଲେ, ଅଛି ତ କେତେ ଟ୍ରେନ୍। ଆପଣ ସୀମାଞ୍ଚଳ ଷ୍ଟେସନ୍ ହେଲେ ଗୋଟେ ଅଛି, ଆପଣ ସେଠି ଓହ୍ଲି ପାରିବେ। ଯଦି ଆପଣ ସେଠି ଓହ୍ଲୁ ନାହାନ୍ତି, ଯଦି ସୀମାଞ୍ଚଳ ଷ୍ଟେସନରେ ରହୁନି ଟ୍ରେନ୍, ଆପଣ ବିଶାଖାପାଟଣା ପଳାଉଛନ୍ତି, ତ ଆପଣ ବସ୍ରେ ବି ଆସିପାରିବେ ସେଇଠୁ। ଆଉ ଯଦି ସୀମାଞ୍ଚଳ ଷ୍ଟେସନରେ ଓହ୍ଲୁଛନ୍ତି, ସେଇଠୁ 30 ଟଙ୍କା ନେବ, ଆପଣ ମନ୍ଦିର ତଳକୁ ଆସିପାରିବେ ଅଟୋରେ। ବସ୍ ବି ମିଳିବନି, ଅଟୋରେ ହିଁ ଆସିବା ପାଇଁ ପଡ଼ିବ। ଆସିଲା ପରେ ପାହାଡ଼ ଉପରକୁ ପଳେଇଲା ପରେ ପାହାଡ଼ ଉପରେ ଭିଡ଼ ଥିବ, ଆପଣ ବାର ଦେଖିକିନା ଯିବେ। ଭିଡ଼ ବି ବେଶୀ ରହୁଛି। ଆଉ ଆପଣଙ୍କୁ ସେଇଠି ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଭିଆଇପି ଟିକଟ୍ ମିଳିବ 300 ଟଙ୍କା, ଆଉ ବି ଗୋଟେ ଟିକଟ୍ ମିଳିବ 100 ଟଙ୍କା। ଆପଣଙ୍କୁ ଫ୍ରି ଦର୍ଶନ ମିଳିବ। ଫ୍ରି ଦର୍ଶନରେ କମ୍ ସେ କମ୍ ଆମ ନର୍ମାଲରେ 3ରୁ 4 ଘଣ୍ଟା ଧାଡ଼ିରେ ଠିଆ ପାଇଁ ପଡ଼ିବ। ଆଉ 100 ଟଙ୍କା ଟିକଟ୍ ନେଉଛ ହେଲେ କମ୍ ସେ କମ୍ ଘଣ୍ଟାଟେ ଭିତରେ ହେଇଯିବ। ଆଉ ଯଦି 300 ଟଙ୍କା ଟିକଟ୍ ନେଉଛ, ଡାଇରେକ୍ଟ ଯିବେ, ଡାଇରେକ୍ଟ ଆସିପାରିବେ। ଆଉ ରହିଲା, ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ଆପଣ ଷ୍ଟାଣ୍ଡରେ ରଖିପାରିବେ। ଷ୍ଟାଣ୍ଡ ମାଗଣା ଅଛି, ମୋବାଇଲ ଷ୍ଟାଣ୍ଡ, ବେଗ୍ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ସବୁ ଅଛି। ଆପଣ ଡାଇରେକ୍ଟ ମନ୍ଦିର ପାଖକୁ ପଳେଇବେ। ଆଉ ପୂର୍ବରୁ ରଖିଲେ ଆପଣ ସେଠି ଚାର୍ଜ ନେବେ। ମନ୍ଦିର ପାଖକୁ ପଳେଇବେ, ସେଠି ଫ୍ରି ଅଛି। ଆଉ ଆସିଲା ବେଳେ ଆପଣଙ୍କୁ ସେଠି ଭିତରେ ପ୍ରସାଦ ବି ମିଳିବ। ପ୍ରସାଦ ଯେମିତିକି ପ୍ରସାଦ ଫ୍ରି ମିଳିବ। ଆଉ ଆପଣ ଲଡ଼ୁ ଫଡ଼ୁ କିଣୁଛନ୍ତି ହେଲେ ଗୋଟେ ଲଡ଼ୁ 15 ଟଙ୍କାରେ ମିଳିବ। ଆଉ ଆପଣ ଧାଡ଼ିରେ ଠିଆ ହେଲେ ବି, ଯଦି ମାଗଣା ଦର୍ଶନ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ଧାଡ଼ିରେ ଠିଆ ହେଲେ ବି ଭିତରେ ଚେୟାର ଅଛି, କିଛି ଅସୁବିଧା ନାହିଁ। ଆପଣ ବଇକିନା ଫ୍ରିରେ ଯାଇପାରିବେ। ପହଞ୍ଚିଲା ପରେ ଆପଣ ବାହାରକୁ ଆସିଲା ପରେ ତ ଫ୍ରଣ୍ଟ ସାଇଡ଼୍ ତ ଫଟୋ ଉଠି ଆଇଲାରୁ, ଆମେ ତ ଆସିଲାରୁ ପାଉଛରେ ହିଁ ଆସୁଛୁ କେତେଥର। ତ ଆପଣ ଆଇଲାରୁ ବସ୍ରେ ଆସିବ କି ପାଉଛରେ ବି ଆସିପାରିବେ। ଆଉ ଆପଣଙ୍କର ଦେଖିବାକୁ ଗଲେ ଖର୍ଚ୍ଚ ଆପଣଙ୍କର ବେଶୀ ହେବନି। ଆପଣ ଟ୍ରେନ୍ରେ ଯାଉଛ ହେଲେ, ମୁଁ ଜଣ ପିଛା କହୁଛି, ଆପଣ ତ ଫ୍ୟାମିଲି ଥିଲେ ବି ଆପଣ ଯାଇପାରିବେ, ଜଣେ ପିଛା କହୁଛି ମୁଁ। ଟ୍ରେନ୍ ଯାଉଛ ହେଲେ ଆସିବା ପାଇଁ 80 ଟଙ୍କା, ଯିବା ପାଇଁ 80 ଟଙ୍କା। ଆଉ ରହିଲା ମନ୍ଦିର ପାଖକୁ ସେଇଠୁ 30 ନେବ, ଉପରକୁ 10। ଆଉ ଆପଣଙ୍କର ଇଚ୍ଛା, ଭୋଗ କିଣ, ଯାହା ବି ଖର୍ଚ୍ଚ କର, ବୁଲାବୁଲି, ମାନେ ମୋଟାମୋଟି ଦେଖିବାକୁ ଗଲେ 300 350 ଭିତରେ ଜଣେ ସୀମାଞ୍ଚଳ ଯାଇକିନା ଆଇପାରିବ। ଯଦି ଆପଣ ବସ୍ରେ ଯାଉଛନ୍ତି ତ ଗଭର୍ଣ୍ଣମେଣ୍ଟ ବସ୍ ବି ତ ଆମ ଓଡ଼ିଶାରୁ ଯିବନି। ଆଉ ରହିଲା ଟ୍ରାଭେଲ୍, ଟ୍ରାଭେଲ୍ ବସ୍ରେ ଯାଉଛନ୍ତି, କମ୍ ସେ କମ୍ ଆପଣଙ୍କୁ ବ୍ରହ୍ମପୁରରୁ ବିଶାଖାପାଟଣା 600 ଟଙ୍କା ଟିକଟ୍ ନେଇଯିବ। ତ ଜଣେ ପିଛା 800 900 ଖର୍ଚ୍ଚ ହେଇଯିବ ଆପଣ ଯଦି ବସ୍ରେ ଯାଉଛ। ତାଠୁ ଭଲ ଟ୍ରେନ୍ରେ ହେଇଯିବ। ଜେନେରାଲ୍ ଟିକଟ୍ ଭିତରେ ବି ପ୍ରାୟତଃ ଟ୍ରେନ୍ ଖାଲି ରହୁଛି। ଆମେ ତ କେଉଁ ଦୂର ଜାଗାକୁ ଯିବାନି ନା, ତ ପାଖରେ ହିଁ ପହଞ୍ଚିବା। ଆଉ ରହିଲା କଥା, ସେଠି ଆପଣ ଯଦି ରହିବାକୁ ଚାହୁଁଛନ୍ତି, ଲଜ୍ର ବି ଆଭେଲେବେଲ୍ ଅଛି। 700 800 ଟଙ୍କାରେ 24 ଆୱାର୍ସ ପାଇଁ ରୁମ୍ ବି ମିଳିଯିବ ଉପରେ ହିଁ। ଆଉ ଆପଣ ଯଦି ଚୁଟି କାଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ ପହଞ୍ଚିଲା ପରେ ଅଲଗା ଇଏ ସେକ୍ସନ୍ ଅଛି, ସେଇଠିକି ଯାଇକିନା ଆପଣ ଚୁଟି କାଢ଼ିକିନା ତାପରେ ଦର୍ଶନ କରିବା ପାଇଁ ଯିବେ। ଫାଷ୍ଟ ଦର୍ଶନ କରିକି ଚୁଟି କାଢ଼ନ୍ତିନି। ଆଉ ମନ୍ଦିରରେ ପହଞ୍ଚିଗଲା ପରେ ଯେମିତିକି ବାର ରହୁଛି, ଶନିବାର, ମଙ୍ଗଳବାର, ଏମିତି କେତେଟା ବାର ହିଁ ଗହଳି ରହୁଛି। ରବିବାର ବେଶୀ ଗହଳି ରହୁଛି, ତାକୁ ଦେଖିକିନା ଯିବେ। ଆଉ ସେଠି ବି କିଛି ଅସୁବିଧା ନାହିଁ। ଆପଣ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେବ, ତେଲୁଗୁ ସମସ୍ତେ କହନ୍ତି। କିନ୍ତୁ ଭଲ କଥା ଏତିକି ଯେ ମନ୍ଦିରରେ ପ୍ରତ୍ୟେକ ଜାଗାରେ ତେଲୁଗୁ, ଇଂଲିଶ, ଓଡ଼ିଆରେ ବି ଲେଖା ହେଇଛି। ହିନ୍ଦୀରେ ଲେଖା ହେଇନି, କିନ୍ତୁ ଓଡ଼ିଆରେ ଲେଖା ହେଇଛି। ସେଇଟା ମୁଁ କେଉଁଠି କ'ଣ ଅଛି ଆମେ ଆରାମସେ ଜାଣିଯିବା। ମନ୍ଦିର ଭିତରେ ବି କପରେ ଭୋଗ ମିଳିବ। ଧାଡ଼ିରେ ଟିକେ ଠିଆ ହେଲେ ଅଳ୍ପ ଟିକେ ତାଙ୍କର ଯେଉଁ ପୁନୁଗୁଲୁ କହନ୍ତି ତେଲୁଗୁ ଲୋକର ଭୋଗ, ତାହା ହିଁ ଭୋଗ ମିଳିବ। ଆଉ ଆପଣ ଯଦି ସୀମାଞ୍ଚଳ ଯାଉଛ ହେଲେ ଗୋଟେ କୈଳାସଗିରି ହେଲେ ଅଛି, ସୀମାଞ୍ଚଳରୁ ଅପୋଜିଟ୍ ସାଇଡ଼୍ରେ ଅଛି ପାହାଡ଼ଟା, ସମୁଦ୍ର ତଳେ କୈଳାସଗିରି ହେଲେ ଭଲ ଲୋକ ବି ବୁଲିବା ପାଇଁ ଯାଆନ୍ତି। ପାହାଡ଼ ଉପରେ ଗୋଟେ ମନ୍ଦିର, ସେମିତି କିଛି ନାହିଁ, ହ୍ୱାଇଟ୍ କଲର୍ର ଦୁଇଟା ଶିବ ପାର୍ବତୀଙ୍କ ଷ୍ଟାଚୁ ଅଛି। ଆପଣ ଯିଏ ହେଲେ ସେଠି ବି ବୁଲି ପାରିବେ। ଉପରେ ଉପରକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍ ସୁବିଧା ଅଛି, ରୋପ୍ we ଅଛି, ଆପଣ ଆରାମସେ ଯାଇପାରିବେ। ଚାହିଁଲେ ବି ଆପଣ ପେଡ଼େଲ ବି ଯାଇପାରିବେ। ସେଇଠିକି ଆପଣ ଗଲେ ଆପଣଙ୍କୁ ବିଚ୍ର ଭ୍ୟୁ ଦେଖିବା ପାଇଁ ମିଳିବ, ଆଉ ଉପରୁ ପୁରା ହାଇଦ୍ରାବାଦ, ହାଇଦ୍ରାବାଦ ସରି, ବିଶାଖାପାଟଣା ସିଟି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଭଲ, କିଛି ଅସୁବିଧା ନାହିଁ। ସେଇଠି ଗଲା ପରେ ଆପଣଙ୍କର ଅଳ୍ପ ଖର୍ଚ୍ଚରେ ହିଁ ଦର୍ଶନ ହେଇଯିବ। ଏ ଭିଡ଼ିଓରେ ବି ମୁଁ କିଛି ଲଙ୍ଗ୍ ହିଁ କହିନି, ସର୍ଟକଟ୍ରେ ଆପଣ ପୁରା ଆରାମସେ ହିଁ ଯାଇପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ 300 350 ଟଙ୍କାରେ ଜଣେ ଯାଇକିନା ଆସ, ବାସ୍ ମୁଁ କହିବି ଏତିକି। ବେଶୀ ଖର୍ଚ୍ଚ କରିବା ବି ଦରକାର ନାହିଁ କିଛି। ଆପଣ ଯଦି ରୁମ୍ ରେଣ୍ଟ ରହିଲେ ବି 700 800 ରୁମ୍ ନେବା ପାଇଁ ବି ପଡ଼ିବନି। ଆପଣ ଗଲ ଆସିଲ, ବାର ଦେଖିକି ଯିବ ହେଲେ ଆହୁରି ଭଲ। ଆପଣ ଯଦି 100 ଟଙ୍କା ଟିକେଟ୍ ନେଉଛ ହେଲେ ଆହୁରି ଭଲ। 3 ଘଣ୍ଟା ଜଗିବା ପାଇଁ, 4 ଘଣ୍ଟା ଜଗିବା ପାଇଁ ଇଚ୍ଛା ହେଉନି ହେଲେ ଘଣ୍ଟାଟେ ଭିତରେ ଦର୍ଶନ ହେଇଯିବ, 100 ଟଙ୍କା ଟିକେଟ୍, 300 ଟଙ୍କା ନେବା ବି ଦରକାର ନାହିଁ। ଏତେ ଜଲ୍ଦି ବି ଆମକୁ କି ଦରକାର? ସେଇ ହିସାବରେ ଆପଣ ଯାଇକିନା ଆସିପାରିବେ। ବାସ୍ ଏତିକି। ଆଉ ମୁଁ କେଉଁ ମନ୍ଦିରକୁ ଯାଉଛି ହେଲେ ପୁଣି ଭିଡ଼ିଓ କରିକିନା ଅପଲୋଡ଼ କରିବି, ମନ୍ଦିରକୁ ଆମେ କେମିତି ଯିବା। Bye bye.